ମିଛ ଖବରର ଛାଟ 35 ୟୁଟ୍ୟୁବ ଚ୍ୟାନେଲ ଦେଶରେ ହେଲା ବ୍ଲକ। ମିଥ୍ୟା ଖବର ପ୍ରସାରଣ ପାଇଁକି 35 ୟୁଟ୍ୟୁବ ଚ୍ୟାନେଲକୁ ଭାରତରେ ବ୍ଲକ୍ କରାଯାଇଛି। କେନ୍ଦ୍ର ସରକାର ପକ୍ଷରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହିତ 2 ଟ୍ୱିଟର ଆକାଉଣ୍ଟ, 2 ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ଲକ୍ କରାଯାଇଛି। ତା ସହିତ ଗୋଟିଏ ଫେସବୁକ୍ ଆକାଉଣ୍ଟ ଏବଂ 2 ୱେବସାଇଟ୍କୁ ମଧ୍ୟ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଏ ବାବଦରେ ସବିଶେଷ ସୂଚନା ଦେଇଛନ୍ତି। ଯାହା କୁହାଯାଉଛି ଏବଂ ଗୁଇନ୍ଦା ଏଜେନ୍ସିର ତଥ୍ୟ ସାମ୍ନାକୁ ଆସିଛି ଯେ କିଛି ଆକାଉଣ୍ଟ ପାକିସ୍ତାନରୁ ପରିଚାଳନା କରାଯାଉଥିଲା, ଯାହା ଭାରତ ବିରୋଧୀ ଇନଫର୍ମେସନ୍ କିମ୍ବା ତଥ୍ୟ ଯୋଗାଡ଼ କରୁଥିଲା ଏବଂ ତଥ୍ୟକୁ ଭାରତରେ ପହଞ୍ଚାଉଥିଲା। ଏ ନେଇକି ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ଆଧାରରେ କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, ବଡ଼ ଆକ୍ସନ। ଭାରତ ବିରୋଧରେ ମିଛ ଖବର ପ୍ରସାରଣ କରିବା ମହଙ୍ଗା ପଡ଼ିଲା ଅନେକ ୟୁଟ୍ୟୁବ ଚ୍ୟାନେଲକୁ। ଭାରତରେ 35 ୟୁଟ୍ୟୁବ ଚ୍ୟାନେଲକୁ ଆଜି ବ୍ଲକ୍ କରାଯାଇଛି। ଏ ବାବଦରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଅନେକ ଗୁଡ଼ିଏ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିଛନ୍ତି ସରକାର। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସିଧାସଳଖ ଅନଲାଇନ୍ରେ ଯୋଡ଼ି ଯାଇଛନ୍ତି। ସେତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କେମିତି ଦେଖୁଛନ୍ତି 35 ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରାଯାଇଛି, ତା ସହିତ ଅନେକ ଗୁଡ଼ିଏ ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଉଛି, ଯାହା କେନ୍ଦ୍ର ସରକାର କରିଛନ୍ତି, ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଆମେ କମ୍ପ୍ଲେନ୍ କରିବା ଦରକାର ଯେ ଭାରତ ବିରୋଧରେ କାମ କରୁଛନ୍ତି, ହେଲେ ସେସବୁ ଗୁଡା ଧୀରେ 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 ବ୍ୟାନ୍ ହବ, ହେଲେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହବ। ତେବେ ତେବେ ସେ ତ ସାହୁ, ଜାଣିବାକୁ ଚାହିଁବି ମିଛ ଖବର ଇଏ ଗୋଟେ କହିବା ଯେ ଆପଣ ନିହାତି ଭାବେ ଜାଣିଥିବେ ଯେ ସାଇବର କ୍ରାଇମ କିଭଳି ଭାବେ ବର୍ତ୍ତମାନ ସମୟରେ ବଢ଼ି ଚାଲୁଛି ଏବଂ ଏଇ ୟୁଟ୍ୟୁବ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କେତେ ଯୋଗାଉଛି ବଳ ଏଇସବୁ କ୍ରିମିନାଲ ମାନଙ୍କୁ, ଯେଉଁମାନେ ସାଇବରକୁ ମାଧ୍ୟମ କରିକି ଆଟାକ୍ କରୁଛନ୍ତି, ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଆମ ସହିତ ଯୋଗାଯୋଗ ହୋଇପାରୁନି। ସେତ ସାହୁ, ଯିଏକି ବରିଷ୍ଠ ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବଡ଼ ଖବର ଯାହା ଆସୁଛି, କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମିଛ ଖବରର ଛାଟ, 35 ୟୁଟ୍ୟୁବ ଚ୍ୟାନେଲକୁ ଦେଶରେ ବ୍ଲକ୍ କରାଯାଇଛି ଏବଂ ଏହି ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ସବୁଠାରୁ ବଡ଼ ଅଭିଯୋଗ ଥିଲା ଏମାନେ ମିଥ୍ୟା ଖବର ପ୍ରସାରଣ କରୁଥିଲେ ଏବଂ ତା ସହିତ ଏହାର ଲିଙ୍କ ପାକିସ୍ତାନ ସହିତ ମଧ୍ୟ ଥିଲା। ଏହାକୁ ହୁଏତ ପାକିସ୍ତାନରୁ ଚଲାଯାଉଥିଲା ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବା ପାଇଁ। ତା ସହିତ କେବଳ ଯେ ୟୁଟ୍ୟୁବ ଚ୍ୟାନେଲ ନୁହେଁ, ଅନେକ ଗୁଡ଼ିଏ ଟ୍ୱିଟର ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ ହ୍ୟାଣ୍ଡେଲ ମଧ୍ୟ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁକି ବ୍ୟବହାର କରାଯାଉଥିଲା, ଯାହା ବିରୋଧରେ କେନ୍ଦ୍ର ସରକାର ବଡ଼ ଆକ୍ସନ ନେଇଛନ୍ତି ଏବଂ 35 ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରିବା ପାଇଁକି ଦିଆଯାଇଛି ନିର୍ଦ୍ଦେଶ।